ନମସ୍କାର। ଆଜିର ପ୍ରସଙ୍ଗ କାଶିଆ କପିଳା। ମତ ଭାନୁଦେବ ଅପୁତ୍ରିକ ଥିଲେ। ସେ ଜଗନ୍ନାଥଙ୍କୁ ଜଣାଇଲେ। ଜଗନ୍ନାଥ ସ୍ୱପ୍ନରେ କହିଲେ, ପରଦିନ ସକାଳେ ସେ ବିମଳାଙ୍କ ମନ୍ଦିରଠାରୁ ଭଙ୍ଗା କଡ଼ୁଆରୁ ମହାପ୍ରସାଦ ଖୁଣ୍ଟି ଖାଉଥିବ ଓ ତା ପାଖକୁ ଗଲେ ଦେଖି ପଳାଇଯିବ। ସେ ହେବ ରାଜାଙ୍କର ଉତ୍ତରାଧିକାରୀ। ସତକୁ ସତ କପିଳାକୁ ବିମଳା ମନ୍ଦିରଠାରେ ସେହି ଅବସ୍ଥାରେ ଦେଖିଲେ। ସେ ଜଣେ ରାଉତ ଥିଲେ। ବ୍ରାହ୍ମଣ ଘରେ ଗାଈ ଜଗୁଥିଲେ। ଶେଷରେ କିଛି କାଳ ଚୋରିରେ ମାତିଲେ ଓ ଭିକ ମାଗିଲେ। ଏହି କପିଳା ହେଲା ପୋଷ୍ୟପୁତ୍ର ଉତ୍ତରାଧିକାରୀ। କପିଳ ହେଲେ କପିଳେନ୍ଦ୍ର ଦେବ। ଖ୍ରୀଷ୍ଟୀୟ 1435 ଠାରୁ ଖ୍ରୀଷ୍ଟୀୟ 1466 ମସିହା ପର୍ଯ୍ୟନ୍ତ ଓଡ଼ିଶାର ରାଜା ହେଲେ। କପିଳାର ଗୋରୁ ଜଗୁଥିବା ବେଳେ ତାଙ୍କର ଜଣେ ସାଙ୍ଗ ଥିଲେ। ତାର ନାମ କାଶିଆ। ଖରାରେ ଶୋଇଥିବା ବେଳେ କପିଳାକୁ ଖରା ହେବାରୁ ସାପ ଆସି ଫଣା ଟେକି ତାକୁ ଛାଇ କଲା। କାଶିଆ ପାଟି କଲା। କପିଳା ଉଠିଲା। ସାପ ପଳାଇଗଲା। କପିଳା ମୁଣ୍ଡରେ ସୁନା କଳସ ଢଳା ହେଲା। ସେ ରାଜା ହେଲା। କାଶିଆ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଗଲା। ଆଉ କାଶିଆ କପିଳାର ଭେଟ ହେଲା ନାହିଁ। ରହିଲି, ନମସ୍କାର।